घर ପାଇଁ କଣ ନବାର ଅଛି କୁହ? ରସଗୋଲା ତ ନବାନି, ମିଠା ଜିନିଷ ତ ନବାନି ହେଲା। ଖଟା ଜିନିଷ ନାଇଁ ମିଠା ନା ଖଟା ଜିନିଷ ନୁହେଁ ଯେ ମୋ ହିସାବର ଦେଖ ମିଠା ରସଗୋଲା ଗୋଟା କେତେ 5 ଟଙ୍କା କି 6 ଟଙ୍କା ସବୁଠୁ କମ ଦାମ। ଏଇନେ ହିସାବ କିତାବ ଲଗେଇ कंजूसी करो नाही। ସବୁଠୁ କମ କେତେ 6 ଟଙ୍କା କି 5 ଟଙ୍କା? ଛାଡ଼ ଯୋଉ କୁହ ମତେ ଭଲ ଲାଗେ। ଏଇ ଜିନିଷଟା ଦେଲୁ ଦେଖି ବସିକି ହଁ କଣ ଆଉ 5 ଟଙ୍କା କି 6 ଟଙ୍କା କଣ ରସଗୋଲା ତାଠୁ ବେଟର କି ଭାଇ ଦେଖ ଗରମ ହଉଛି ଏତେ ଲେମ୍ବୁ ଗୋଟା ନେଇଯିବୁ 3.5 ଟଙ୍କା ନା ଲେମ୍ବୁ ନେଇଯିବୁ ଲେମ୍ବୁ ପାଣି କରିକି ପିଇବେ ଶାନ୍ତି ମିଳିବ ବେକାରଟାରେ ସବୁଠୁ कंजूस जो इन द वर्ल्ड। ନାଇଁ ସେ ଆବେ ଗରମରେ ଖାଇବେନି କେହି ରସଗୋଲା। ହଁ କିଏ ନ ଖାଇବ ଝାଡା ହବ। ରସଗୋଲା ଖାଇ ଖାଲି ଝାଡା ହଉଛି। ତେଣୁ କରି ବେଟର ହବ ନେଇଯିବୁ କଣ ଲେମ୍ବୁ ନେଇଯିବୁ ସେମାନେ ସରବତ କରି ପିଇବେ ବି ଆମକୁ ଦେବେ ବି ଆମରି ଲେମ୍ବୁରେ ଆମକୁ ପାଣି କରିଦେବେ। ଭଗବାନ